କାଲି ବାବୁସାନ ବାହାରିଥିଲେ ନିଜ ଶ୍ୱଶୁର ଘରକୁ ଏବଂ ନିଜ ଶ୍ୱଶୁର ଘରେ ହିଁ ସେଠାରେ ପହଞ୍ଚି ଯାଇଥିଲେ ଏବଂ ପହଞ୍ଚି ଡିନର କରିଥିବାର ଦେଖିବାକୁ ମିଳିଛି। ତେବେ ସୋସିଆଲ ମିଡ଼ିଆରେ ଏବେ ଫଟୋ ଭାଇରାଲ ହେବାରେ ଲାଗିଛି ଯେଉଁଥିରେ ବାବୁସାନ ଡିନର କରିଥିବାର ଦେଖିବାକୁ ମିଳିଛି। ସ୍ତ୍ରୀ ତୃପ୍ତିଙ୍କ ସହିତ ଡିନରରେ ଯାଇଥିବାର ଦେଖିବାକୁ ମିଳିଛି ଏବଂ ଖୁବ୍ ମଜା ମସ୍ତି କରି ଫଟୋ ସେୟାର ମଧ୍ୟ କରିଛନ୍ତି ଦୁହେଁ। ତେବେ ଦୁହିଁଙ୍କର ଏବେ ବାପସ ବୁଝାମଣା ହୋଇଗଲା ବୋଲି ସୋସିଆଲ ମିଡ଼ିଆରେ ବେଶ୍ ଚର୍ଚ୍ଚା ହେଉଛି। ସ୍ତ୍ରୀ ତୃପ୍ତି ଏବଂ ବାବୁସାନଙ୍କ ମଧ୍ୟରେ କଳହ ପ୍ରକୃତି ମିଶ୍ରଙ୍କ ନାଇଁ ଲାଗି ରହିଥିଲା ଏବଂ ତାହାକୁ ସମାଧାନ କରିବା ପାଇଁ ଯାଇ କାଳେ ବାବୁସାନ ଯାଇଛନ୍ତି ଶ୍ୱଶୁର ଘରକୁ ଏବଂ ସେଇଠାରେ ନିଜେ ଡିନର କରିଥିବାର ଦେଖିବାକୁ ମିଳିଥିଲା ଏବଂ ପୁଅଙ୍କୁ ଭେଟିବା ସହିତ ପୁଅଙ୍କ ସହ ମଜାମସ୍ତି କରିବା ସହିତ ଖେଳିଥିଲେ ମଧ୍ୟ ବାବୁସାନ ଏବଂ ବାବୁସାନ ତୃପ୍ତିଙ୍କ ଭିତରେ ଦୁଇ ଜଣଙ୍କ ଭିତରେ ଆପୋଷ ସମାଧାନ ହେବା ପରେ ତୃପ୍ତି ଏବେ କାଳେ କେସ୍ ଉଠାଇ ନେବେ ଏବଂ ବାବୁସାନଙ୍କ ନାଁରେ ଲାଗିଥିବା ସଙ୍ଗୀନ ଦଫାକୁ ଉଠାଇ ନେଇପାରନ୍ତି ତୃପ୍ତି ବୋଲି ସୋସିଆଲ ମିଡ଼ିଆରେ ବେଶ୍ ଚର୍ଚ୍ଚା ହେଉଛି। ପ୍ରାୟ 15ରୁ 16 ଦିନ ହୋଇଗଲାଣି ତୃପ୍ତି ଏବଂ ବାବୁସାନଙ୍କ ବିବାଦ, ପ୍ରକୃତି ମିଶ୍ରଙ୍କ ଏବଂ ବାବୁସାନଙ୍କର ବିବାଦ କୁ ନେଇ ତୃପ୍ତି ଖପା ହୋଇଯାଇଥିଲେ ବାବୁସାନଙ୍କ ଉପରେ। ପ୍ରକୃତି ମିଶ୍ରଙ୍କୁ ଗୋଡ଼େଇ ଗୋଡ଼େଇ ରାସ୍ତାରେ ବାଡ଼େଇବା ସହିତ ବାବୁସାନଙ୍କ ନାଁରେ ଲଗାଇଥିଲେ ସଙ୍ଗୀନ ଦଫା। ଏଭଳିକି ବାବୁସାନଙ୍କୁ ଡ୍ରଗ୍ସ ଦିଆଯାଉଛି ଏବଂ ବାବୁସାନଙ୍କୁ ବ୍ଲାକମେଲ୍ ମଧ୍ୟ କରାଯାଉଛି ବୋଲି ଏଭଳି କିଛି ସଙ୍ଗୀନ ଦଫା ତୃପ୍ତି ଲଗାଇଥିଲେ, ଯାହାଫଳରେ କି ପୋଲିସ ସକ୍ରିୟ ହୋଇଯାଇଥିଲା ଏବଂ ବାବୁସାନଙ୍କୁ ନୋଟିସ୍ ଦେବା ସହିତ ତୃପ୍ତି ସମେତ ପ୍ରକୃତି ମିଶ୍ରଙ୍କୁ ମଧ୍ୟ ନୋଟିସ୍ ଦେଇଥିଲା ଏବଂ ଥାନାରେ ହାଜର କରିବା ସହ ପଚରାଉଚରା କରିଥିଲା। ତେବେ ବାବୁସାନ ତୃପ୍ତିଙ୍କ ମଧ୍ୟରେ ଏବେ କାଳେ ସବୁ ଠିକ୍ ହୋଇଯାଇଛି। ପ୍ରକୃତି ମିଶ୍ର ବମ୍ବେ ଗଲା ପରେ ଏବେ ଦୁହିଁଙ୍କ ମଧ୍ୟରେ ଠିକ୍ ହୋଇଯାଇଛି ଏବଂ ଦୁଇ ଜଣ ଏବେ ଆପୋଷ ବୁଝାମଣା କରିସାରିଲା ପରେ ପ୍ରକୃତି ମିଶ୍ରଙ୍କ କଥା ନ ଶୁଣି ଏବେ ତୃପ୍ତି ଘରକୁ ଆସିବେ ଏବଂ ବାବୁସାନଙ୍କ ସହ ରହିବେ ବୋଲି ଚର୍ଚ୍ଚା ହେଉଛି। Thank you.